ହାଏ ପିଲାମାନେ, ଆମେ ଆଜି ଶିଖିବା ଓଡ଼ିଆ 12 ମାସର ନାମ ଓ 6 ଋତୁର ନାମ ଏବଂ 7 ବାରର ନାମ। ପ୍ରଥମେ ଆମେ ଜାଣିବା 12 ମାସର ନାମ। ପ୍ରଥମ ବୈଶାଖ, 2ରେ ଜ୍ୟେଷ୍ଠ, 3ରେ ଆଷାଢ଼, 4ରେ ଶ୍ରାବଣ, 5ରେ ଭାଦ୍ରବ, 6ରେ ଆଶ୍ୱିନ, 7ରେ କାର୍ତ୍ତିକ, 8ରେ ମାର୍ଗଶିର, 9ରେ ପୌଷ, 10ରେ ମାଘ, 11ରେ ଫାଲ୍ଗୁନ, 12ରେ ଚୈତ୍ର। ଏହି 12ଟି ଆମର ଓଡ଼ିଆ 12 ମାସର ନାମ। ଏବେ ଆମେ ଜାଣିବା 7 ବାରର ନାମ। 1 ସୋମବାର, 2 ମଙ୍ଗଳବାର, 3 ବୁଧବାର, 4 ଗୁରୁବାର, 5 ଶୁକ୍ରବାର, 6 ଶନିବାର, 7 ରବିବାର। ଏବେ ଆମେ ଜାଣିଲୁ 7 ବାରର ନାମ। 6 ଋତୁର ନାମ। ପ୍ରଥମ ଋତୁ ହେଉଛି ଗ୍ରୀଷ୍ମ ଋତୁ, 2ରେ ବର୍ଷା ଋତୁ, 3ରେ ଶରତ ଋତୁ, 4ରେ ହେମନ୍ତ ଋତୁ, 5ରେ ଶୀତ, 6ରେ ବସନ୍ତ ଋତୁ। ଏହିପରି ଆମର 6ଟି ଋତୁ ଅଛି।